Hi friends, welcome back to my YouTube channel. ମୁଁ ରୂପାଲି, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ତ ଆଜି ହେଉଛି ପ୍ରଥମ ରଜ, ମାନେ ପହିଲି ରଜ। ତ ମୁଁ ଏଇ ପ୍ରଥମ ରଜରେ ଏଇ ଡ୍ରେସ୍ଟି ପିନ୍ଧିବି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ତ ରଜ, ଘରେ ସବୁ କ'ଣ ସ୍ପେଶିଆଲ୍ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। ତ ରଜରେ ତ ପିଠାପଣା ହିଁ ହୁଏ। ତ କ'ଣ କ'ଣ ଆମ ଘରେ ଆଜି ହେଉଛି ମୁଁ କହିବି। ତ ମୁଁ କାଲିଠୁ ଏ ମେହେନ୍ଦୀଟି କରିନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଡିଜାଇନଟି ଜଣାଇବେ। ଏଇଟା ଆମ ଝିଅ ବନେଇ ଦେଇଛି ମୋ ହାତରେ। ତ ମୁଁ ଏବେ ଯାଉଛି ରେଡ଼ି ହେଇକି ଆସିଯିବି। ଆମେ ଏବେ ଆସିଗଲୁ ରେଡ଼ି ହେଇକି। ହାପି ରଜ ସମସ୍ତଙ୍କୁ। ଆମର ଆଜି ଇଟଲି ପିଠା ହେଇଛି। ତ ମୁଁ ଏଠି ଆସିଯାଇଛି ଖାଇବା ପାଇଁ। ତ ଇଟଲି ମୋତେ ଚିନିରେ ଖାଇବା ଅପେକ୍ଷା ମୋତେ ଟିକେ ଭଲ ଲାଗେ ମହୁରେ ଖାଇବା ପାଇଁ। ସେଥିପାଇଁ ମୁଁ ମହୁ ଆଉ ଚିନି ଦୁଇଟାଙ୍କ ଧରିକି ଆସିଯାଇଛି। ତ ମୁଁ ଏବେ ଯାଉଛି ଖାଇନେବି। ତ ମୁଁ ଖାଇସାରେ। ହାପି ରଜ। ଖୁସି ଏବେ ରେଡ଼ି ହେଇଗଲାଣି। ତ ତା ଗେଟଅପ୍ଟି ଦେଖନ୍ତୁ କେମିତି ଲାଗୁଛି। ଅଳତାଟା ବାକି ରହିଯାଇଥିଲା, ତ ଏବେ ଆସିଯାଇଛି ମୁଁ ଟିକେ ଲଗେଇବା ପାଇଁ। ମୁଁ ଲଗେଇବି, ତାପରେ ଖୁସିକି ଟିକେ ଲଗେଇଦେବା। ତ ଖୁସି ବସିଛି ନା ଲଗେଇବ ବୋଲି। ତ ମୁଁ ଲଗେଇ ସାରେ ଦେଖାଉଛି। ଆଉ ମୁଁ ଏବେ ଲଗେଇ ପକେଇଲି ଅଳତା। ତ ରଜ ମାନେ ତ ନିହାତି ଅଳତାଟା ଲଗେଇବା କଥା। ତ ମୁଁ ଏଠି ବି ଲଗେଇ ନେଇଛି। ତାପରେ ଏଠି ଖୁସି ଲଗେଇବ। ଖୁସି, ଅଳତା ଲଗେଇବୁ? ଚାଲ ଲଗେଇବା ଅଳତା। ଖୁସି ଗୋଡ଼ରେ ବି ଅଳତା ଲଗେଇଦେବା। ଖୁସି ବି ଲଗେଇ ପକେଇଲା ଅଳତା। ଖୁସି, ଖୁସି, ତୁ ଏବେ ଖୁସିଟି। ଆରେ, କୁନି ପରି କ'ଣ ଆଣିଛି? କ'ଣ ଆଣିଛୁ? ପଣସ ନିଏ। ପଣସ ଆଣିଛୁ? ଦେ। ହାଏ, ହାପି ରଜ। ତୋ ଡ୍ରେସଟା ଭଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ତୁ। କୋଉଠୁ ଆଣିଥିଲୁ ଡ୍ରେସଟା? ଏଟା ଭୁବନେଶ୍ୱରରୁ ଆଣିଥିଲି। ହଁ, ବଢ଼ିଆ ହେଇଛି। ପିନ୍ଧୁଛୁ ଆଜି? ହାପି ରଜ। ହାପି ରଜ। ବୁଦ୍ଧି, ହାପି ରଜ। ଆପଣ ନୋଟିସ୍ କରିପାରୁଥିବେ କେତେ ଜୋରେ ଆଜି ଖରା ହେଉଛି। ମାନେ 4-5 ଦିନ ପୂର୍ବରୁ ବହୁତ ଜୋରେ ବର୍ଷା ହେଉଥିଲା। ଆଜି ହେଉଛି ରଜ, ଆଜି ଆକ୍ଚୁଆଲି ବର୍ଷା ହିଁ ହେବା କଥା, କିନ୍ତୁ ଆଜି ବର୍ଷା ନ ହେଇକି ବହୁତ ଜୋରେ ଖରା ହେଉଛି। କ'ଣ ଆଉ କହିବି, ମୁଁ ବି ବୁଝିପାରୁନି ଏ ଖରାକୁ। ତ ଛାଡ଼, ଏ ଖରାକୁ ଖରା ବାଟରେ ଛାଡ଼ି ଦେଇକି ଆମେ ଯିବା କିଚେନ୍ ଘରକୁ। ତ ମାମା ଆମର ଚିକେନ୍ ତରକାରୀ କରୁଥିଲା। ତ ଦେଖିବା କେତେ ବାଟ ଗଲାଣି। ଚିକେନକୁ ଏଠି କଷିକି ମାମା ବସେଇ ଦେଇଛି, ସିଝିବା ପାଇଁ ଘୋଡ଼େଇ ଦେଇଛି ତାକୁ। ତ ଚାଲନ୍ତୁ ଦେଖିବା। ଏଠି ଏବେ କଷା ରେଡ଼ି ହେଇଯାଇଛି, ବାସ୍ ସେ ସିଝିବ ଆଉ ପାଣି ଦିଆହବ। ହଉ ଚାଲ, ଆକୁ ଏବେ ମୁଁ ଘୋରେଇ ଦେବି। ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ମୁଁ ଏଠି ଭିଡ଼ିଓ କରୁଥିଲି ବୋଲି ଭାଇ ଏଠି ଖେଳୁଛି, ଭିଡ଼ିଓ କରିବାକୁ ଦେଉନି। ଆପଣମାନେ ତ ଦେଖିଥିଲେ ଆମର ହେଇଥିଲା ଇଟଲି ପିଠା। ତ ମୁଁ ଏବେ ବାହାରିଛି କରିବା ପାଇଁ ପୋଡ଼ ପିଠା। ତ ପୋଡ଼ ପିଠା ପୁଣି ହେବ ବିନା ବିରି ଚାଉଳରେ, ତ କେବଳ ସୁଜିରେ ହିଁ ହେବ ଆଉ ଏସବୁ ସାମଗ୍ରୀକୁ ନେଇକି ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ କଡ଼େଇକୁ ବସେଇ ସେଥିରେ ଘିଅ ଦେଇଦେବା, ତାପରେ ସୁଜିକୁ ଦେଇ ଭାଜିଦେବା। ତାପରେ ଆପଣମାନେ ଯାହା ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇବେ, ପକାଇ ଦେଇକି ସେଥିରେ ପାଣି ଦେଇକି ତାକୁ ମିକ୍ସ କରିନେବେ। ତାପରେ ମିଠା ଅନୁସାରେ ଗୁଡ଼କୁ ଦେଇ ତାକୁ ମଧ୍ୟ ମିକ୍ସ କରିନେବେ। ତାପରେ ଆପଣ ଯେଉଁ ପାତ୍ରରେ ପିଠାଟାକୁ ପୋଡ଼ିବେ, ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ନେଇ ସଜେଇ ଦେବେ। ତାପରେ ସେଥିରେ ସେ ବ୍ୟାଟରକୁ ଦେଇକି ଭଲସେ ସ୍ପ୍ରେଡ଼ କରିନେବେ ହାତରେ। ତ ଆମେ ଏଠି କରିନେଇଛୁ। ତ ଏଇଆ କରିସାରିଲା ପରେ ଆପଣ ଗୋଟେ ବଟର୍ ପେପର୍ ହେଉ କିମ୍ବା ପ୍ଲେନ୍ ପେପର୍ ହେଉ, ଅଏଲ୍ ମାରିକି ସେଥିରେ ଲଗେଇ ନେବେ। ତାପରେ ଗୋଟେ ତାୱା ବସେଇ ଦେବେ। ସେଟାକୁ ଦେଖିବେ କି ତାତିଛି କି ନାହିଁ। ତ ସେ ତାତି ସାରିଲା ପରେ ଆପଣ ଏଇ ବ୍ୟାଟରକୁ ନେଇ ସେଥିରେ ରଖିବେ। ତ ଆମେ ଏବେ ନେଇକି ରଖିସାରିଛୁ। ତ ସେ ବ୍ୟାଟର ସିଝିବା ପାଇଁ, ମାନେ ପୋଡ଼ିବା ପାଇଁକି ସେ ପିଠାଟା, ତାକୁ ଟିକେ ଘୋଡ଼େଇ ଦେବେ। ତ ଆମର ହେଇସାରିଲା ପରେ ମୁଁ ଦେଖାଉଛି। ପୋଡ଼ ପିଠା ଏବେ ଏଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଆକୁ କାଢ଼ି ନେଇଛି ତଳକୁ। ତ ଇଏ ଥଣ୍ଡା ହେଇସାରିଲା ପରେ ୟାକୁ ଛୁରୀରେ ସାଇଡ଼ରୁ କିନା କାଟିକି ଆକୁ ଓଲଟେଇ ସାରିଲେ ମୁଁ ଦେଖାଉଛି। ଏଠି ଏବେ ଓଲଟେଇକି କାଢ଼ି ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି ନା ପୋଡ଼ ପିଠାଟା? ତ ଏଠି ଟିକେ ଖିସମିସ୍ ଗୁଡ଼ା ଟିକେ ଟିକେ ପୋଡ଼ି ଯାଇଛି, ଏଥିପାଇଁ ଟିକେ ଅଧିକା କଳା ଦେଖାଯାଉଛି। ତ ଏବେ ରେଡ଼ି ହେଇଗଲା। ମୁଁ ଏବେ ଆସିଗଲି ଡିନର୍ କରିବା ପାଇଁ। ତ ଡିନର୍ରେ ଆଜି ମୁଁ ପୋଡ଼ ପିଠାକୁ ଖାଇ ନେବି, ଯେଉଁ ବନେଇଥିଲୁ ଆମେ। ତ ମୁଁ ଏଠି 2 ଖଣ୍ଡ ନେଇ ଆସିଛି ଖାଇବା ପାଇଁ। ତ ଆଉ କ'ଣ କହିବି, ପହିଲି ରଜ ତ ଏଇଆ ଥିଲା। ଯାହା ଯାହା ଆଜି ହେଲା ମୁଁ ସବୁ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ ମିସ୍ କରିଦେଇଛି ରଜରେ ଦୋଳି ଆଉ ପାନ। ତ ଦେଖିବା କାଲିକୁ କ'ଣ ହେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହ କମେଣ୍ଟ କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।